ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନ ଅଞ୍ଚଳରୁ ଖଡ଼ିଆ ମାଙ୍କଡ଼ିଆମାନଙ୍କୁ ଗତବର୍ଷ ଜୁନ୍ ମାସରେ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ସେମାନେ ବାଟପଡ଼ସା ଗାଁ ଶିଆଳ ନଈଠାରେ ଅସ୍ଥାୟୀ ଭାବରେ ବସ୍ତି କରି ରହୁଥିଲେ। ତେବେ ବୁଧବାର ବିଳମ୍ବିତ ରାତିରେ କୌଣସି କାରଣରୁ 16ଟି ଅସ୍ଥାୟୀ ଝୁପୁଡ଼ି ଘର ସହିତ ସମସ୍ତ ଆସବାବପତ୍ରରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ରାଧାରାଣୀ ଦେହୁରୀ ନାମକ ଜନୈକା ମହିଳା ନିଆଁରେ ପୋଡ଼ି ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6-7 ମାସ ହେବ ସ୍ଥାନାନ୍ତରଣ ହୋଇଆସି ସେମାନେ ବହୁ ଅସୁବିଧା ଭିତରେ ଅସ୍ଥାୟୀ ବସ୍ତିରେ ରହୁଥିଲେ। ତେବେ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ନଥିବାରୁ ଏପରି ଅଭାବନୀୟ ଘଟଣା ଘଟିଲା ବୋଲି ଚର୍ଚ୍ଚା ହେଉଛି। ଏଇ ଯେଉଁ ଅଞ୍ଚଳ ଯେଉଁ ବନ୍ୟାଞ୍ଚଳ ଥିଲା, ଡିଏଫ ବନ ବିଭାଗ ଚାହିଁଲା ଯେ କିଛି ଲୋକଙ୍କୁ ବିସ୍ଥାପିତ କରିକି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ବିକାଶ ଦିଗକୁ ଆଣିବା ପାଇଁ ସେଇ ଜଙ୍ଗଲରୁ ଯେଉଁ ଖଡ଼ିଆ ମାଙ୍କୁଡ଼ିଆ ଏବଂ ହୋ କାଷ୍ଟର ଲୋକଙ୍କୁ ସବୁ ଆଣିକିନି ଏଠି ଥଇଥାନ କରିଛି। ଯେଉଁ ଥଇଥାନ କରାହେଇଛି ଶିଆଳ ନଈ ବାଟପଡ଼ସା ଗ୍ରାମ ପଞ୍ଚାୟତର ଯେଉଁ ଏଇ ଜାଗାରେ ଏମିତିଆ ଏକ ଦୁର୍ଦିନ ଅବସ୍ଥାରେ ଲୋକ ଅଛନ୍ତି। ଦୀର୍ଘ 8-9 ମାସ ହେଲାଣି ଏଇ ଜାଗାରେ ସେମାନଙ୍କୁ ଥଇଥାନ କରିବା ପରେ କିଛି ସୁବିଧା ସୁଯୋଗ ଯାହା ଦେବା କଥା ସାମୟିକ ଦେଉଛି, କିନ୍ତୁ ତାଙ୍କୁ ଆଣିଲା ପରେ ତାଙ୍କୁ ଗୋଟେ ପ୍ରଲୋଭନ ଦେଖା ହେଇଥିଲା ଯେ ତୁମକୁ ଘର ଦିଆଯିବ, ପ୍ଲଟ୍ ଦିଆଯିବ, ଶିକ୍ଷାଗତ ବିକାଶକୁ ନେଇକି ବିଭିନ୍ନ ତୁମକୁ ଜିନିଷ ସବୁ ଦିଆଯିବ, ତୁମକୁ ବିକାଶ ସ୍ରୋତକୁ ନିଆଯିବ। ଏପର୍ଯ୍ୟନ୍ତ ତା'ର ପ୍ରଥମ କିଛି ଗୋଟେ ଜିନିଷ ମଧ୍ୟ କରାଯାଇ ନାହିଁ, ଯାହାଫଳରେ ଗତକାଲି ରାତି 11 ବେଳକୁ ଏଇଠି 16 ଘର ପୁରା ପୋଡ଼ି ଛାରଖାର ହେଇଯାଇଛି ଏବଂ ସେଇଠୁ ଜଣେ ବ୍ୟକ୍ତି ପୁରା ମୁମୂର୍ଷ ଅବସ୍ଥାରେ କଟକ ହସ୍ପିଟାଲରେ ଭର୍ତ୍ତି ହେଇଛି। ଏଇଠି ନା କଲେକ୍ଟର ଏ ଦୃଷ୍ଟି ଅଛି, ନା ଯେଉଁ ବନ ବିଭାଗ ଏମାନଙ୍କୁ ଉଠେଇକି ଆଣିଲା ସେଇ ବନ ବିଭାଗ ଡିପାର୍ଟମେଣ୍ଟର ଦୃଷ୍ଟି ଅଛି। ଏମାନେ ଆଖି ବୁଜି ଦେଇଛନ୍ତି, ଲୋକମାନେ ପକୁମାଛି ଭଳିଆ ଏଠି ମରନ୍ତୁ ହଜନ୍ତୁ, ତାଙ୍କର କିଛି ଆଉ ସେମାନେ କିଛି ଆଉ ତାଙ୍କର ହୃଦୟ ତାଙ୍କୁ ଇଏ କରୁନାହିଁ। ସେଥିପାଇଁ ଆମେ ନିବେଦନ କରୁଛୁ ସରକାରକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବନ ବିଭାଗ ପ୍ରତି ନିଆଯାଉ ଏବଂ ଏଇ ଲୋକଙ୍କୁ ତୁରନ୍ତ ତାଙ୍କର ଯେଉଁ ବିଜୁ ପକ୍କା ଘର କି ଇନ୍ଦିରା ଆବାସ ଘର କି ପ୍ରଧାନମନ୍ତ୍ରୀ ଆବାସ ଘରରେ ଯେଉଁ ପ୍ରଲୋଭନ ଦେଖାଇଛନ୍ତି ତୁରନ୍ତ କାର୍ଯ୍ୟକାରୀ କରିକି ତାଙ୍କୁ ଉପଯୁକ୍ତ ଥଇଥାନ କରାଯାଉ। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବିସ୍ଥାପିତ ବସ୍ତିବାସିନ୍ଦାଙ୍କୁ ସ୍ଥାନାନ୍ତରଣ ହେବାର 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ତେବେ ଏହାର ତୁରନ୍ତ ସମାଧାନ କରିବାକୁ ବସ୍ତିବାସିନ୍ଦାମାନେ ଦାବି କରିଛନ୍ତି। ବର୍ତ୍ତମାନ ଯାହା ପ୍ରାଇମେରୀ ଇନକ୍ୱାରୀ ଜଣାପଡ଼ିଛି ଟୋଟାଲ 16 ଘର ପୋଡ଼ିଯାଇଛି ଆଉ ସେଥିରେ ଜଣେ ଇଞ୍ଜୁର୍ଡ଼ ହୋଇଛନ୍ତି, ଯାହାକୁ ଆମେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସାଧୀନ ଅଛନ୍ତି। ଆଉ ପରବର୍ତ୍ତୀ ଷ୍ଟେପ୍ରେ କେମିତି ତାଙ୍କୁ ସର୍ଦି ଥଇଥାନ କରାଯିବ ଆଉ ତାଙ୍କ ଘର ଯେଉଁ ପକ୍କା ଘର ଯେଉଁ ହେବ ଜଲ୍ଦି କେମିତି ତାଙ୍କୁ ତ୍ୱରାନ୍ୱିତ କରି ସେଠି ସିଏ ସିଫ୍ଟ ହୋଇପାରିବେ ସେ ବ୍ୟବସ୍ଥା ମଧ୍ୟ ଆମର ବ୍ଲକ୍ ତରଫରୁ ଇନିସିଏଟିଭ୍ ନିଆଯାଇଛି। ଆଉ ଟେମ୍ପୋରାରୀ ତାଙ୍କର ଖାଦ୍ୟପେୟ ଆଉ ବସ୍ତ୍ର ପାଇଁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ବି ସେଟା ସାହାଯ୍ୟ କରୁଛନ୍ତି। ଆମ ସରକାର ଆମର ତସ୍ତ ତରଫରୁ ବି ପଲିଥିନ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି ପ୍ରାୟ 11:45 ବେଳକୁ ସମସ୍ତେ ଖାଇପିଇ ସାରି ଶୋଇଲା ବେଳକୁ ପ୍ରବଳ ଥଣ୍ଡା ହେଉଥିବା ସମୟରେ ସେ ଘର ଭିତରେ ବସିକି ତାଙ୍କ ସ୍ୱାମୀ ସ୍ତ୍ରୀ ନିଆଁରେ ସେକି ହେଉଥିବା ସମୟରେ ସେ ସେକି ହେଉଥିବା ନିଆଁରୁ ଟିକେ ଝଲକ ପଡ଼ି ତା ସ୍ତ୍ରୀର ଶାଢ଼ୀରେ ଲାଗିଲା ଏବଂ ସେ ଯେତେବେଳେ ବାହାରକୁ ବାହାରି ଆସିଛି ସେହି ସମୟରେ ସେ ନିଆଁ କଲୋନୀରେ ବ୍ୟାପି ଯାଇଥିଲା। ଖବର ପାଇ ବନ ବିଭାଗ ତରଫରୁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆହେଇଥିଲା ଏବଂ ସମସ୍ତ ଜିନିଷ ଆସବାବପତ୍ର ଲୋକମାନଙ୍କୁ କଲୋନୀରୁ ବାହାର କରିଦିଆହେଇଥିଲା ଏବଂ ପ୍ରାୟ 14 ଘର ଏଇ ଆକ୍ସିଡେଣ୍ଟରେ ପଡ଼ିଯାଇଛି, କିନ୍ତୁ ସୌଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। ଜଣେ ମାତ୍ର ସ୍ତ୍ରୀ ଲୋକ ଯାହା ନାଁ ରାଧା ଦେହୁରୀ ସିଏ ନିଆଁରେ ଆକ୍ରାନ୍ତ ହୋଇଛି, ତାକୁ କଟକକୁ ମଧ୍ୟ ନିଆହେଇଛି ତାର ଚିକିତ୍ସା ପାଇଁ ଏବଂ ବନ ବିଭାଗ ତରଫରୁ ତାକୁ ସାଙ୍ଗେ ସାଙ୍ଗେ କେମିତି ତାଙ୍କର ଖାଇବା ରହିବା ଏବଂ ଥଣ୍ଡା ରକ୍ଷା ପାଇବା ପାଇଁ କମଳ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ, ଯେମିତି ସେ ସେଡ଼୍ ଗୁଡ଼ା ଥିରେ ଆଜି ସନ୍ଧ୍ୟା ସୁଦ୍ଧା ତିଆରି ସରିଯିବ ଏବଂ ସେ ରହିବେ, ନହେଲେ ପାଖରେ ଥିବା ଆମର ଯେଉଁ ଟେମ୍ପୋରାରୀ ସେଡ଼୍ ଅଛି ଏଠାରେ ଦିନେ ଅଧେ ସେ ବିଶ୍ରାମ ନେଲେ ଆମେ ଦିନେ ଭିତରେ ପ୍ରାୟ ଆମର ସେଇ ସେଡ଼୍ ଗୁଡ଼ା କମ୍ପ୍ଲିଟ୍ କରିଦେବୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାକୁ ଯେଉଁ ପୁନର୍ବାସ କଲୋନୀରେ ଘର ଦିଆହେଇଛି ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ତାଙ୍କୁ ହସ୍ତାନ୍ତର କରିବା ପାଇଁ। ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।